ପାଞ୍ଚ ବର୍ଷରେ ଆପଣ ପଟ୍ଟା ପାଇଛନ୍ତି, ଜାଗା କୋଉଠି ଅଛି ଜାଣିଛନ୍ତି? ଆଉ 109 ବର୍ଗ ଫୁଟ ଲେଖା ଦେଇଛନ୍ତି। ଯୋଉ ଜାଗାରେ ଆମେ ଠିଆ ହେଇଛୁ, ଇଏ ମୋ ପଛପଟରେ ଜାଗା ମିଶନର ବଡ଼ ହୋର୍ଡିଂ ଲାଗିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛବି ଅଛି, କେନ୍ଦ୍ରାପଡ଼ାର ଇଚ୍ଛାପୁର। ମୁଁ ଆପଣଙ୍କୁ ଆଜି ବାସ୍ତବତା ଦେଖେଇବି ଯେ ଜାଗା ମିଶନରେ ପ୍ରକୃତରେ ଲୋକେ ଜାଗା ପାଉଛନ୍ତି ତ, ପଟ୍ଟା ତ ମିଳୁଛି, କିନ୍ତୁ ସେ ପଟ୍ଟାରେ ଜାଗାଟା କେଉଁଠି ଅଛି ସରକାର ସେ କଥା କହୁନାହାନ୍ତି, ଭୁତେଇ ଦେଉଛନ୍ତି। ବାସ୍ତବତା ଆମେ ପରଖିବା ପ୍ରଶ୍ନକାଳରେ, ଇଚ୍ଛାପୁରରୁ କେନ୍ଦ୍ରାପଡ଼ାର ଯେଉଁଠି ଗରିବ ଲୋକ, ସହରର ଗରିବୀ, ଏମାନେ ଜାଗା ମିଶନରେ ପଟ୍ଟା ପାଇଛନ୍ତି, କିନ୍ତୁ ସେ ପଟ୍ଟାର ଜାଗାଟା କେଉଁଠି ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି କି ଦେଖିନାହାନ୍ତି। ଆସନ୍ତୁ ବାସ୍ତବତା ପରଖିବା। ମୁଁ ଡାହାଣ ପଟରେ ମୁଁ କ୍ୟାମେରା ସଜୁକି କହିବା ଦେଖିବା ପାଇଁ ଚାହୁଁଛି, ଯେଉଁ ଘର ଅଛି ଦେଖନ୍ତୁ ରାସ୍ତା କଡ଼ରେ, ଇଏ ସରକାରୀ ଜାଗାର ଘର, ଚାଳ ଘରେ ଏମାନେ ରହୁଛନ୍ତି, ମଉସା ମାଉସୀ ଦୁଇ ଜଣ ଅଛନ୍ତି, ହାତରେ ସେମାନଙ୍କର ଜାଗା ମିଶନର ପଟ୍ଟା ଅଛି। ଦେଖନ୍ତୁ ଏଥିରେ କ'ଣ ଲେଖା ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଦେବି, କ୍ଲୋଜ୍ କରିକି ଦେଖେଇବି ଯେ ଇଏ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳର ସାମଗୁଡ଼ିଆ, ମୌଜା ହେଉଛି ସାମଗୁଡ଼ିଆ, ପ୍ଲଟ୍ ନମ୍ବର 2737, ବସତି ଯୋଗ୍ୟ ଇଏ ଜମି, ମଉସା ଏଇଟା ଧରନ୍ତୁ। ଏବଂ ଏଥିରେ ଯେଉଁ ଦେଖୁଛନ୍ତି ଆପଣ 109 ବର୍ଗ ଫୁଟ ଜାଗା ମିଳିଛି, ଏବଂ ଆପଣ ସିଏ କହିବେନି ଯେ ଯେଉଁ ପଟ୍ଟା ପାଇଛନ୍ତି ଜାଗା ପ୍ରକୃତରେ ପାଇଛନ୍ତି ନା ପାଇନାହାନ୍ତି, ଖାଲି ନା ଖାଲି ପଟ୍ଟାକୁ ଧରିକି ବସିଛନ୍ତି, କେବେ ଜାଗା ପାଇବେ? ଆଉ ସେଇଠି ତାଙ୍କୁ ସରକାର, ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଯେଉଁମାନେ ଭୂମିହୀନ ଲୋକ, ଗରିବ ଲୋକ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସରକାର ପ୍ରଥମେ ଜାଗା ଖଣ୍ଡେ ଦେବେ, ତାପରେ ଘର କରିବା ପାଇଁକି ଟଙ୍କା ଦେବେ, ଅର୍ଥାତ୍ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି, ସହର ପାଇଁ ଅଲଗା ଅଛି, ଗାଁ ପାଇଁ ଅଲଗା ଅଛି। ସହରର ଯେଉଁ ଗରିବ ସେମାନଙ୍କୁ ମଧ୍ୟ, ସେମାନେ ଭୂମିହୀନ, ସେମାନଙ୍କୁ ମଧ୍ୟ ମିଳିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ମିଳିବା କଥା, କିନ୍ତୁ ଏମାନେ ପାଇଛନ୍ତି ନା ପାଇନାହାନ୍ତି? ଜାଗା ମିଶନରେ ଯଦି ପଟ୍ଟା ପାଇଛନ୍ତି, ଜାଗାଟା କେଉଁଠି, 109 ବର୍ଗ ଫୁଟ ଲେଖିଛନ୍ତି ସେ ଜାଗାଟା, ମଉସା ଆପଣଙ୍କୁ ଏ ପଟ୍ଟା କେବେ ମିଳିଲା? ଚାରି ବର୍ଷ ହେଲାଣି ଆପଣଙ୍କର ପୁରା ମନେ ନାହିଁ କେବେ ମିଳିଛି? କିଏ ଯାଇକି ଆଣିଥିଲା, ଆପଣ ଆଣିଥିଲେ ନା ମାଉସୀ ଆଣିଥିଲେ? ମାଉସୀ ଆପଣ ଟିକେ ପାଖକୁ ଆସନ୍ତୁ, ଆପଣ ଯାଇକି ମଉସାଙ୍କ ସାଙ୍ଗରେ ଯାଇକି ପଟ୍ଟା ଆଣିଛନ୍ତି ନା ଆପଣ ନିଜେ ଯାଇ ଆଣିଥିଲେ? ମୁଁ ଯାଇଥିଲି ଆଣିବା। କିଏ ଦେଲା ପଟ୍ଟା? ସେ ବାବୁ ଦେଲେ ବା। କୋଉଠି? ମ୍ୟୁନିସିପାଲିଟି। ହେଠୁ ତାପରେ ଚାରି ବର୍ଷ ହେଇଗଲାଣି? ହଁ ଚାରି ବର୍ଷ ହେଇଗଲାଣି। 2017 ଲେଖା ହେଇଛି ଏଥିରେ, ଏବେ 2023 ହେଲାଣି, ଚାରି ବର୍ଷ ପରେ, ଚାରି ବର୍ଷ ଦେଲେଣି ତ କିଛି ତ ଦେଉନାହାନ୍ତି, ଜାଗା ତ ଦେଉନାହାନ୍ତି, ଖାଲି ପଟ୍ଟା ଦେଇଦେଇଛନ୍ତି। ଚାରି ବର୍ଷ ନୁହଁ, ପାଞ୍ଚ ବର୍ଷ ହେଇଗଲାଣି, 2017 ପାଞ୍ଚ ବର୍ଷରେ ଆପଣ ପଟ୍ଟା ପାଇଛନ୍ତି, ଜାଗା କେଉଁଠି ଅଛି ଜାଣିଛନ୍ତି? ନାଇଁ ବା, ସେ ଜାଗା ଖୋଜ ଆମେ ଜାଣିନୁ ତୁମେ। ଆଉ 109 ବର୍ଗ ଫୁଟ ଲେଖା ଦେଇଦେଇଛନ୍ତି, ଆଉ ଜାଗା କଥା କେଉଁଠି କହିଲେଣି ଆମକୁ? ଆଚ୍ଛା ମାଉସୀ, ଏଇ ଘରେ ଆପଣ ରହୁଛନ୍ତି, ଏ ତ ପୁରା ଭଙ୍ଗା ଘର, ଏଥିରେ ଆପଣ କେମିତି ରହୁଛନ୍ତି? ସେମିତି ରହୁଛ, କ'ଣ କରିବେ, ଭଙ୍ଗା ଘରେ ଆପଣ ରହୁଛନ୍ତି, ତା ଭିତରେ କେମିତି ରହୁଛନ୍ତି? ଏଠି କେତେ ବର୍ଷ ହେଲାଣି ରହିଲାଣି? ଚାଲ ଟିକେ ଘର ଭିତରେ ଦେଖିବା ଆପଣଙ୍କର କେମିତି ଭଙ୍ଗା ଘର। ଦେଖନ୍ତୁ ଏଇ ସହର ଗରିବ କଥା ଯେଉଁ ଆମେ କହୁଛୁ, ସରକାର ଏମାନଙ୍କୁ ଜାଗା ମିଶନରେ ସାମିଲ କରିଛନ୍ତି ଏବଂ ପଟ୍ଟା ଖଣ୍ଡେ ଦେଇଦେଇଛନ୍ତି ପାଞ୍ଚ ବର୍ଷ ତଳେ, କିନ୍ତୁ ସେ ଜାଗା କେଉଁଟା ସେମାନେ ଜାଣିନାହାନ୍ତି, ଏ ଭଙ୍ଗା ଘରେ ସେମାନେ ରହୁଛନ୍ତି। ମାଉସୀ ଆପଣ କେତେ ବର୍ଷ ହେଲାଣି ଏ ଘରେ ରହିଲେଣି? ଘର ଭିତର ଚିତ୍ର ମୁଁ ଆପଣ ଦେଖିବା ପାଇଁ ଚାହୁଁଛି। ମାଉସୀ କେତେ ବର୍ଷ ହେଲାଣି ରହିଲେଣି? 50 ବର୍ଷ ହେଇଗଲାଣି। ମାଉସୀ 50 ବର୍ଷ ହେଲାଣି ଏଠି ରହୁଛନ୍ତି, କିନ୍ତୁ ଏ ଘର ଜାଗା ସରକାରଙ୍କ ଜାଗା ଆପଣ ଜାଣିଛନ୍ତି? ହଁ ସରକାରଙ୍କର। ଏବେ ସରକାର ଆପଣଙ୍କୁ ଉଚ୍ଛେଦ କରିବା ପାଇଁ କହୁଛନ୍ତି, ଉଠେଇ ଦେବେ? କହୁଛନ୍ତି ଉଠେଇବୁ ବୋଲିକିରି, ଆଉ ଆମେ ଘର ଛାଇନୁ। ଆପଣ ଉଠେଇବେ ବି କହୁଛନ୍ତି? କେଉଁଠି ଯାଇକି ରଖିବେ? କିଛି କହୁନାହାନ୍ତି ରଖିବା କଥା। ଦେଖନ୍ତୁ ଇଏ ମୁଁ କ୍ୟାମେରା ସହଯୋଗ କହିବି, ପୁରା ଘରର ଚିତ୍ର ଆପଣଙ୍କୁ ଦେଖେଇବେ। ଇଏ ଗୋଟିଏ ବଖରା ଘରେ ମଉସା ମାଉସୀ ଆପଣ କେତେଜଣ ରହୁଛନ୍ତି? ତୁମ ଦେ ଆମେ ଦୁଇ ତିନି ଜଣ ରହୁଛୁ ଆଉ। ଏଥିରେ ଗୋଟିଏ ବଖରା ଘର ଇଏ ମଉସାର, ଦେଖନ୍ତୁ ଆପଣ ଚାଳ ଘର, ଏବଂ ଏଥିରେ ମୁଁ ଆପଣଙ୍କୁ ଚିତ୍ର ଦେଖେଇଲି। ଇଏ ସହରୀ ଗରିବ, ଏବଂ ସରକାରଙ୍କର ଯୋଜନା କହୁଛି ଗରିବମାନଙ୍କ ପାଇଁ ଅଲଗା ଅନେକ ଯୋଜନା ଅଛି, ବିଶେଷ କରିକି ଜାଗା ମିଶନ ଯେଉଁ ସରକାରଙ୍କ ଯୋଜନା, ଏଥିପାଇଁ ସରକାର ଗୋଟିଏ ପରେ ଗୋଟିଏ ପୁରସ୍କାର ମଧ୍ୟ ପାଉଛନ୍ତି। 2019 ପାଇଥିଲେ ପୁରସ୍କାର, 2023 ମଧ୍ୟ ପୁରସ୍କାର ପାଇଛନ୍ତି ଜାଗା ମିଶନରେ, ଏବଂ ୱାର୍ଲଡ ହାବିଟାଟ ପୁରସ୍କାର, ଇଏ ବିଶ୍ୱସ୍ତରୀୟ ପୁରସ୍କାର ପାଇଛନ୍ତି। ସହରକୁ ବସ୍ତିମୁକ୍ତ କରିବା ପାଇଁ ସରକାରଙ୍କ ଯେଉଁ ଯୋଜନା ଅଛି, ସେ ଯୋଜନା ଅନ୍ତର୍ଗତ ଜାଗା ମିଶନରେ ଗୋଟିଏ ପରେ ଗୋଟିଏ ପୁରସ୍କାର ସରକାର ପାଉଛନ୍ତି।